ତୋ ପାଇଁ ଖେଳଣା ଆଣିଦେବି ମୋ କୃଷ୍ଣରେ ଆଣିଦେବି କୋଳି କେନ୍ଦୁ ବିକଳେ କାହିଁକି ମୋ ଧନ କାନ୍ଦୁରେ ସାଧକି ପାଇଁ ମୋର ଛନ୍ଦୁ ମୋ କୃଷ୍ଣରେ ଆଉ ତୁ ଟିକିଏ ବସ ଯଦି ମନ୍ଥିବାର ଗୋଳିଲା ଶେଷରେ ବାନ୍ଧି ଦେବି ମୁହିଁ ତୋର କେଶ ମୋ କୃଷ୍ଣରେ ନୟନେ ଦେବି ମୁଁ କଳା କାନ୍ଦ ନାହିଁ ମୋର ଗଳାର ମାଳାରେ ଦୃଷ୍ଟ ଅଟଇ ତୋର ମଉଳା ମୋ କୃଷ୍ଣରେ ଦେବି ମୁଁ ସରଳ ବଣି ଆଉ ନ କାନ୍ଦ ମୋର ନୀଳମଣିରେ ଦେଖ ବେଳ ଉଚାର ହେଲାଣି ମୋ କୃଷ୍ଣରେ ମାମୁକୁ ନ ଦେଲେ ଦଧି ତୋର ପିତାକୁ ନେବ ସେ ବାନ୍ଧିରେ ତାଙ୍କୁ କିଏ ସେ ପାରିବ ସାଧିବ କୃଷ୍ଣରେ।